कंट्रोवर्सी मुझे जाननी तो कौन है कंट्रोवर्सी मुझे जाननी तो कौन है कहार कहार तुम कौन जगी जगह गोल कर परस्पर भाई भाई क्रिकेट टुटु भाई अनुभव दि भाई से बड़ भाई सान भाई भाया से खाई पीऊँ बुलूँ आम देखी तुम सब कौन कौन कि बुझे अरे मैच होता बोली तो सिनेमा होता ना आउ कौन मैच हम कौ मैच मैच अच्छी तुम देखी पा से मैचिंग अच्छे शत्रुता नुआ थे मोर मन अच्छी गोटे एमती करदेव जी सब गेम कर शत्रुता नुआ थे मोर मन अच्छी गोटे एकदम पूरा क्लोज थी गोटे मुझे गोलकीपर रहे गोटे क्लोज रे जे बल मारी से बल एडे जोर मो छाती में जो बल्टा को धरली से बल मूव कर टूर्नामेंट चलती क्रिकेट फुटबॉल टूर्नामेंट देख पारे आज आम मैच अच्छी आमर सीनियर आर्टिस्ट इलेवेन एंड ये जीए इलेवेन सागर खेल हो सेक्रेटरी जी डिपार्टमेंट सागर एक बंधुत्वपूर्ण मैच बहुत बढ़िया लगे आपको देखापी सुन्दर परेश नाइट मैच हो जड़ी सारे लाइट मोर कह दरकार ना मोर पिठ कैप्टन मु प्लेयर पिटी बटन ऑलवेज बड़ भाई कैप्टन सन भाई प्लेयर आ कोन लिखि दे जों एटा तो आपन एटा लेखा बने कोन आपे अरे आमे एटा गो बंधुत्वपूर्ण से लेखा है कैप्टन तो लेखा है लिखि दे जों अरे लेखिना कोन जरूरी आपन तो कैप्टन तो कैप्टन अरे अरे गोटे जणा पड़ियो ना बट टीम रो कैप्टन के क्लब वाला तंग लिखि दे छै हमर सेतरी दोस्त कोन क्लब वाले लिखि दे छै हां मते कहले लिखि दियो मु लिखि देली पेन रे लिखि भाई आज अधिक गोल के करियो बबे ने तपे आमे बा गोटिया दळर अछु दुई जन मिसि करिवु सांगरे ना ना गोल तथापि गोल रे ना त जण करइबो ना बबाई बबाई बबे अधिक गोल करिवु बबाई करे के अधिक गोल करिवु बबाई करिवु से माने भाई फास्ट रु से हारी गेले कोन आमे सांगरे अछु ना टीम रे हारिबो कोन तथापि हमर जीए सांगरे मैच अछि ए चांस ठीक ना रेडी एक ओके कैप्टन चुलेरे पाखु पळेसन भाई आपण फील्ड रे कोण करूछंती आज आमे आपण गोटे नुआ आउटफिट रे आज देखिलु नुआ आउटफिट नाही जिनस होची आगुरु आमे आर्टिस्ट मानकर क्रिकेट मैच होतला बट एबे शक्कर आमे छोटोळु जो गेम फुटबॉल देखिकी आछंती मोर त मन अछि मु कॉलेज रे पढला रात रे हुए फुटबॉल वर्ल्ड कप मु रात रे उठिके देखे बहुत इंटरेस्टिंग गेम 90 मिनिटर खेल किंतु भारी इंटरेस्टिंग आज एठी यूनिट लाइट भेटरान फुटबॉल क्लब रो जो आनुकूल्य आज यूनिट एक रे एठी जो फुटबॉल डे एंड नाइट ना, ना मैच एठी चली आज आम आर्टिस्ट माने समस्ते एठी वर्तमान आज आम जीए स्टाफ एंड आमर आर्टिस्ट मान भीतर आज मैच अच्छी आशा करुच्ची जे आम पिला भल खेल कारण जीएर समस्ते फुटबॉल प्लेयर माने ट्रेंड प्लेयर माने किंतु आमे माने फुटबॉलटा वर्तमान प्रैक्टिस रे अच्छु खेलिबु बोली देखा जाऊ होप फॉर द बेस्ट धन्यवाद देवी आमर नव पटनायक सार को तांका आनुकूल्य रे एठी तांका ये रे तत्वावधान रे जे मैच होउची आमे माने नभाई की धन्यवाद दउचु एवं आशा करुच्छू फुटबॉल मैच टी बहुत एवं समस्त कर्मकर्ता ये कर्मकर्ता जो मैंने भी अच्छा यूनिलाइट क्लब समस्त धन्यवाद देवु एत बढ़िया सुंदर आयोजन कर फुटबल आशा करम पाने भल खेल खेलने चेष्टा करेंगे आउ मैच टी अति मनमुग्धकर हम लोक मैंने अच्छा बहुत लोग आसिले देखापी मु एक्चुअली मु आगु गोलकीपर थी आउ मु छोट फुटबल खेलुँ जो गोलकीपर थी ना ना गाँव में आउ इंडियन टीम थी कहीं ठिया भाषण दे था मुझे था तो मैंने आसपार ना मो पाक सिक्युरी फिक्युरी नहीं चेस्टा कराओ आज बहुत बहुत भल लगला जे फुटबॉल खेल हम शीत दिन आसला बैडमिंटन आ फुटबॉल पिला माने खेलिबे बहुत भल लगे ये गोटे फ्रेंडली मैच जहाँ हो मैच रे किए कौन हार जीतर कौन से खबर नुह कि नबाना यहाँ फ्रेंडली मैच टे किंतु या वर्तमान यहाँ द्वारा आम सोसाइट की गोटे जिनस गोटे मेसेज देवु जे वर्तमान रोग जो प्रकार बढ़ला आपण मैने खेल कसरत करने द्वारा मानसिक और शारीरिक स्तर में आपण मैंने सुस्थ रे तेणु सब बेले टिके जेकोसी खेल भल लगुच खाली फुटबल नहीं जो थे शारीरिक परिश्रम हो फिजिकल मानने लेबर एक्सरसाइज आपण मैंने खेल खेलतु सुस्थ रे फिट रे
ଆଉ ଶରୀର ଯଦି ଫିଟ୍ ରହିଲା ତାହେଲେ ମନ ଫିଟ୍ ରହିବ, ମନ ଯଦି ଫିଟ୍ ରହିଲା ଆପଣ କାମ ବି ଫିଟ୍ ରହିବ। ସବୁବେଳେ ଆମେ ଦେଖିଛୁ କ୍ରିକେଟ ହଉ କି ଫୁଟବଲ ହଉ, ମାନେ ସବୁବେଳେ ଗୋଟେ ବଲ୍ରେ ଆମର ଖେଳ ରହିଛି। ଆପଣ କ'ଣ ଲାଗୁଛି ବଲ୍ ପଛରେ ରହସ୍ୟ, ମାନେ ଏତେ ସାରା ଖେଳ ବଲ୍କୁ ନେଇ ବ୍ୟବହାର କାହିଁକି? ଭାଇ ଶୁଣ, ତମକୁ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ ମୁଁ ଗୋଟେ ବଢ଼ିଆ ଆନ୍ସର ତୁମକୁ କହୁଛି। ତମେ ଯେଉଁ ମୋର ଇଣ୍ଟରଭ୍ୟୁ ନେଉଛ ଆଉ ଲୋକମାନେ ଯେଉଁ ଦେଖୁଛନ୍ତି, ସେଟା ବି ଦୁଇଟା ବଲ୍ ହିସାବରେ, ମାନେ ଆଖିର ଦୁଇଟା ବଲ୍ ଅଛି, ସେ ବଲ୍ ଦୁଇଟା ନଷ୍ଟ ହେଇଗଲେ ତମେ କିଛି ଦେଖିପାରିବନି। ତେଣୁ ଯେଉଁ ବଲ୍ ବିଷୟରେ ପଚାରିଲ, ଗୋଟେ ବଲ୍ଟା ହେଉଛି ଗୋଟେ ମେଜର ଜିନିଷଟା। ସବୁବେଳେ ଲୋକମାନେ ସେ ବଲ୍ ପଛରେ ଦୌଡ଼ୁଛନ୍ତି, ବଲ୍ରେ ଦେଖୁଛନ୍ତି, ବଲ୍ ଦ୍ୱାରା ମୁଁ ଚାହିଁଲେ ବି ତୁମ ବଲ୍ ଦ୍ୱାରା ବି ତୁମକୁ ମାରିଦେଇପାରିବି, ବୁଝିପାରିଲେ କି? ତେଣୁ ବଲ୍କୁ ସବୁବେଳେ ସତର୍କ ରୁହ। ଧନ୍ୟବାଦ। ଆଉ ଅଛି କି ଭାଇ? ଆପଣ ଯେଉଁ କହିଲେ କି କ୍ରିକେଟ ଖେଳିଲେ କିମ୍ବା ଫୁଟବଲ ଖେଳିଲେ ମନ ଖୁସି ରୁହେ ଆଉ ସ୍ମାର୍ଟ ଲାଗନ୍ତି, ଆପଣଙ୍କ ମନ ଖୁସି ହେଇଛି ଏମିତି ଯେତେବେଳେ ଆପଣ ମାନେ ନିଅନ୍ତୁ ଗୋଟେ ମନ ଦୁଃଖ ହେଇଛି, ଆପଣ ଡିପ୍ରେସନରେ ଅଛନ୍ତି, ଗୋଟେ କ୍ରିକେଟ ଖେଳିବାକୁ ପଳେଇଛନ୍ତି କି ଫୁଟବଲ ଖେଳିବାକୁ, ଏମିତି କିଛି ଅଛି ଆପଣଙ୍କର ଏକ୍ସପିରିଏନ୍ସ କିଛି? ନିଶ୍ଚିତ ଭାବରେ ଆପଣମାନେ ଯଦି ମନରେ କିଛି ନ ରଖି ଖେଳିବେ, ହାର ଜିତର ନେବେନି, ହାର ଜିତର କଥା ନେଲେ ମନ ଦୁଃଖ ହେବ, ହାରିଗଲେ ଦୁଃଖ ହେବ। ତେଣୁ ଆପଣମାନେ ସବୁବେଳେ ଗୋଟିଏ ଖେଳକୁ ବା କୌଣସି ଯେକୌଣସି କାମ କରୁଛନ୍ତି ତାକୁ ଯଦି ଆନନ୍ଦ ଉଲ୍ଲାସର ସହିତ କରିବେ ତାହେଲେ ସେଥିରେ ଆପଣ ନିଶ୍ଚିତ ସକ୍ସେସ ହେବେ, ନହେଲେ ସକ୍ସେସ ହେବାର ହୋପ୍ ରହିବ ଏବଂ ମନ ଖୁସି ରହିବ। ତା ଛଡ଼ା ତୁମ ଭିତରେ ଗୋଟେ ପଜିଟିଭ ଭାଇବ୍ସ କ୍ରିଏଟ୍ ହେବ। ଆଉ ଯଦି କୌଣସି ଆଶା ନେଇ କୌଣସି କାମ କରୁଛନ୍ତି ଆମେ ତାହେଲେ ତା ଭିତରେ ଗୋଟେ ରହୁଛି ଡିଜାୟାର, ଯେତେବେଳେ ମଣିଷ ମନରେ ଗୋଟିଏ ଡିଜାୟାର ଆସିଲା ତାହେଲେ ସେ କଷ୍ଟ ପାଇବ, ଫ୍ରଷ୍ଟ୍ରେଟେଡ଼୍ ହେବ। ତେଣୁ ମୁଁ ଚାହୁଁଛି ସମସ୍ତେ ବିନା ସ୍ୱାର୍ଥରେ ଖେଳନ୍ତୁ, ହାର ଜିତ ତ ଅଛି କିନ୍ତୁ ସବୁବେଳେ ଆମେ ଚେଷ୍ଟା କରିବା ଯେ ଜିତିବା ପାଇଁ, କିନ୍ତୁ ଖେଳଟା ହେଉଛି ମେନ୍। ଫୁଟବଲ ଖେଳ ଉଠିଗଲାଣି, ଆମ ଛୋଟବେଳେ ପ୍ରାୟ ଖେଳ ହେଉଥିଲା, ଏବେ ପ୍ରାୟ ଫୁଟବଲ ଖେଳ ମାନେ ଲୋକ ଆଉ ଖେଳୁନାହାନ୍ତି, ସବୁ କ୍ରିକେଟକୁ ପଳେଇଛନ୍ତି। ବଟ୍ ଫୁଟବଲ ଇଜ୍ ଏ ଭେରି ଇଣ୍ଟରେଷ୍ଟିଂ ଗେମ୍, ମାତ୍ର 90 ମିନିଟ୍ସର ଗେମ୍, ଦେଢ଼ ଘଣ୍ଟାର ଗେମ୍, ମଜା ଲାଗିବ। ଆଉ ଫୁଟବଲରେ ଟୋଟାଲ ଯେଉଁ ଦେଢ଼ ଘଣ୍ଟା 90 ମିନିଟ୍, ଆପଣମାନେ ଟୋଟାଲ ସମସ୍ତେ ଲେବର କରିବେ, ଏକସାଥ 22 ଜଣ ଲୋକ ସବୁବେଳେ ଲେବର କରିବେ, ତାଙ୍କ ସାଙ୍ଗରେ 2 ରେଫେରୀ, ପୁଣି ଆମର ଗାର୍ଡ ଯେଉଁ ରହିବେ ସାଇଡ଼୍ରେ, ସମସ୍ତେ ଦୌଡ଼ୁଥିବେ। ଶତ୍ରୁତା ନୁହଁ, ଥରେ ମୋର ମନେ ଅଛି ଗୋଟେ ଏକଦମ ପୁରା କ୍ଲୋଜ୍ ଥିଲା, ଗୋଟେ ମୁଁ ଗୋଲକିପର ରହେ, ଗୋଟେ କ୍ଲୋଜ୍ରେ ଜଣେ ବଲ୍ ମାରିଥିଲା, ସେ ବଲ୍ ଏଡ଼େ ଜୋର ମୋ ଛାତିରେ, ମୁଁ ଯେତେବେଳେ ବଲ୍ଟାକୁ ଧରିଲି ସେ ବଲ୍ ମୁଭ୍ କରିକି ଆସିଲା, ଟିକେ ଭୁଲରେ ଧରିଲି, ମୋ ଛାତିରେ ମାଡ଼ ହେଲା, ମୁଁ ପଡ଼ିଯାଇଥିଲି ଏବଂ ମୋତେ ଲାଗିଲା ମୁଁ ମରିଯିବି, ମୋତେ ଏମିତି କଷ୍ଟ ହେଇଥିଲା, ଛାତିରେ ଡାଇରେକ୍ଟ ବଲ୍ ମାଡ଼ ହେଇଥିଲା, ବହୁତ ପାୱାର ବଲ୍ ମିନିମମ୍ ବହୁତ ସ୍ପିଡ଼୍ ଥିଲା, ଏକଦମ କ୍ଲୋଜର୍ ସେ ମାରିଥିଲା ଗୋଲ୍ଟା, ଯାହା ମୁଁ ସେଭ୍ କରିବା ଚକ୍କରରେ ମୁଁ ତାକୁ ଅଟକେଇଥିଲି ଏବଂ ଯେଉଁଥିରେ ମୋର ଇଞ୍ଜୁରୀ ବି ହେଇଥିଲା, ମୋ ଛାତି 5-6 ଦିନ ଖଣ୍ଡେ ନିଶ୍ୱାସ ନେବାର କଷ୍ଟ ହେଇଥିଲା। ଆଉ ତାପରେ ମୁଁ କେବେ ଦେଖିନି, ତାପରେ ମୁଁ ୱିକେଟ୍ କିପର ବି ଥିଲି କ୍ରିକେଟରେ, ମୁଁ ସବୁବେଳେ ବଲ୍ ଜଗିବା ଲୋକଟା, ମୁଁ ବଲ୍ ପଛରେ ଦୌଡ଼େ ନା, ମୁଁ ଜଗିକି ରହେ। ତେଣୁ କ୍ରିକେଟରେ ୱିକେଟ୍ କିପର, ଫୁଟବଲରେ ଗୋଲକିପର, ମୁଁ ଏଇ ପୋଷ୍ଟରେ ରହେ, ଗୋଟେ ଜାଗାରେ ଠିଆ ହୁଏ ଏବଂ ଇଣ୍ଡଷ୍ଟ୍ରିରେ ବି, ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ମୁଁ ସେଇ କିପର ହିସାବରେ ଅଛି, ମୁଁ ଜଗିଛି। ଇଣ୍ଡଷ୍ଟ୍ରି କି ଆପଣ କାହିଁ ଜଗିଛନ୍ତି ଇଣ୍ଡଷ୍ଟ୍ରି? 1936 ଇଣ୍ଡଷ୍ଟ୍ରି ଆରମ୍ଭ ହୋଇଛି, ତାକୁ ବଞ୍ଚାଇ ରଖିବା ପାଇଁ ବହୁତ ଆମର ବଡ଼ ବଡ଼ ମହାନ କଳାକାରମାନେ ଆମ ଜୀବନ ଉତ୍ସର୍ଗୀକୃତ କରିଛନ୍ତି ଇଣ୍ଡଷ୍ଟ୍ରିକୁ ସେଭ୍ କରିବା ପାଇଁ। ବର୍ତ୍ତମାନ ଶୁଖିଲାଟାରେ ଝଗଡ଼ା ମଡ଼ା ଲାଗି ଇଣ୍ଡଷ୍ଟ୍ରି ବୁଡ଼ିବା ପାଇଁ ବସିଲେଣି, ତେଣୁ ଇଣ୍ଡଷ୍ଟ୍ରିକୁ ମୁଁ ଜଗିଛି। ଆପଣ ଝଗଡ଼ା ସଲ୍ଭ କରିଦେବେ ତ? ଶୁଣ, ସମସ୍ତଙ୍କ ଭିତରେ ଯଦି ଗୋଟେ ପଜିଟିଭ ଚିନ୍ତାଧାରା ଆସିବ ନିଶ୍ଚିତ ସଲ୍ଭ ହେଇଯିବ ଜିନିଷ, ସଲ୍ଭ କିଛି ମ୍ୟାଟର ହିଁ ନାହିଁ, ଆମେ ନିଜେ ନିଜେ ମ୍ୟାଟର କ୍ରିଏଟ୍ କରୁଛନ୍ତି, କିଛି ଲୋକ ତାର କିଛି କାମ ନାହିଁ, ସେମାନେ ମ୍ୟାଟର ତିଆରି କରୁଛନ୍ତି। ସେଟା କମିଟି କହିଲେ, କମିଟି ପଛରେ ନା, ମୁଁ କମିଟି, ଆଇ ଆମ୍ ନଟ୍ ଏ କମିଟି, ନା ନା ମୋର କମିଟି, ମୁଁ ନିଜେ କମିଟି ନୁହଁ ନା। କ'ଣଟା ମାନେ କୋଉ ମ୍ୟାଚ୍ଟା, ଫୁଟବଲ କିମ୍ବା କ୍ରିକେଟ ମ୍ୟାଚ୍, କାହାର କାହାର? ଟୁଟୁ ନାୟକ ଆଉ ଅନୁଭବ ମହାନ୍ତିଙ୍କର। ଆରେ ସେମାନେ ଦୁଇ ଜଣ ପରସ୍ପର ଭାଇ ଭାଇ, ତାଙ୍କର କ୍ରିକେଟ, ଟୁଟୁ ଭାଇ ଆଉ ଅନୁଭବ, ଦୁଇ ଭାଇ ସେମାନେ ବଡ଼ ଭାଇ ସାନ ଭାଇ ଭଳିଆ, ସେମାନେ ଖାଇଛନ୍ତି ପିଉଛନ୍ତି ବୁଲୁଛନ୍ତି, ଆମେ ଦେଖିଛୁ, ତମେ ସବୁ କ'ଣ କହୁଛ କିଛି ବୁଝିପାରୁନି। ଆରେ ତାଙ୍କର ମ୍ୟାଚ୍ ହେଇଥିଲା ବୋଲି ତ ସିନେମା ହେଇଥିଲା ନା, ଆଉ କ'ଣ ମ୍ୟାଚ୍ ହବ? କୋଉ ମ୍ୟାଚ୍? ମ୍ୟାଚ୍ ଅଛି, ତମମାନେ ଦେଖିପାରୁନା, ସେ ତାଙ୍କର ମ୍ୟାଚିଂ ଅଛି, ହାର ଜିତର କ'ଣ? କାହାର ପ୍ରମୋସନ? କଣ୍ଟ୍ରୋଭର୍ସି ମୁଁ କିଛି ଜାଣିନି ତ, କ'ଣ ହେଇଛି କି? ଖେଳିପାରୁନାହାନ୍ତି, ମାନେ ଫୁଟବଲ ଖେଳିପାରୁନାହାନ୍ତି, ପ୍ରାକ୍ଟିସ୍ କେତେ ଦରକାର?
ତପି ଫୁଟବଲ ସବୁଦିନ ଖେଳୁଛି ଖେଳିପାରୁନି କ'ଣ ତମେ କ'ଣ ଜଗି ଜଗି ଗୋଲ୍ କରୁଛି ତମେ ଦେଖିଲ ବହୁତ ଗୋଲ୍ କରୁଛି ସେ ତମେ ଦେଖିପାରୁ ନା କିଏ ବା କହିଲି ପ୍ରଥମେ ଆମେ ହାର ଜିତ୍ ନେଇ ଖେଳିବା ପାଇଁ ଆସିନୁ ଗୋଟେ ଏଇଟା ହେଉଛି ଗୋଟେ ଫ୍ରେଣ୍ଡସିପ୍ ଗୋଟେ ଭିତରେ ପରସ୍ପର ଭିତରେ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ଇଏ ଏକ କ୍ରିକେଟ୍ ଫୁଟବଲ୍ ମ୍ୟାଚ୍ ଏଇଟା ଆମେ ଆସିଛୁ ଗୋଟେ ଆୱାରନେସ୍ ଶୀତଦିନ ଆସିଲାଣି ସମସ୍ତେ ଖେଳ ଏକ୍ସରସାଇଜ୍ କର ତାକୁ ଗୋଟେ ମେସେଜ୍ ଆକାରରେ ସୋସାଇଟିକୁ ଦେବା ପାଇଁ ଆମର ଭୁବନେଶ୍ୱର ଲୋକ ହୁଅନ୍ତୁ କି ଓଡ଼ିଶା ସାରା ଲୋକ ହୁଅନ୍ତୁ ଯେଉଁମାନେ ଦେଖିବେ ସବୁଦିନ ଯେଉଁ ଗେମ୍ ବ୍ୟାଡ଼ମିଣ୍ଟନ୍ ଭଲ ଲାଗୁଛି ଖେଳନ୍ତୁ ଟେନିସ୍ ଭଲ ଲାଗୁଛି ଖେଳନ୍ତୁ ଫୁଟବଲ୍ ଭଲ ଲାଗୁଛି ଖେଳନ୍ତୁ କ୍ରିକେଟ୍ ଭଲ ଲାଗୁଛି ଖେଳନ୍ତୁ କବାଡ଼ି ଭଲ ଲାଗୁଛି ଖେଳନ୍ତୁ ଆପଣ ଯେଉଁ ଗେମ୍ ଭଲ ଲାଗୁଛି ସେଇଟା ଖେଳନ୍ତୁ ଯେଉଁଥିରେ ଏକ୍ସରସାଇଜ୍ ହେଉଛି ଆମେ ସବୁବେଳେ ଛୁଆଙ୍କୁ ଏବେ ଶିଖଉଛନ୍ତି ମେଣ୍ଟାଲ୍ ମାଇଣ୍ଡ ଗେମ୍ ଖେଳିବା ପାଇଁ ଏତେ ମାଇଣ୍ଡଫୁଲ୍ ହେଇଯାଉଛନ୍ତି ମାନେ ମାଇଣ୍ଡରେ ତାଙ୍କର ଏତେ ଇଏ ହେଇଯାଉଛି ଚେସ୍ ତାସ୍ କାର୍ଡ଼ ଏସବୁ ଖେଳୁଛନ୍ତି କିନ୍ତୁ ଭାଇ ଯେଉଁମାନେ ହାର୍ଟ ହୃଦୟ ସହିତ ଖେଳୁଛନ୍ତି ବ୍ୟାଟ୍ ବଲ୍ ଖେଳୁନାହାନ୍ତି ହୃଦୟ ସହିତ ତାଙ୍କ ପାଇଁ ଉପରେ ଜଜ୍ ବସିଛି ଉପରେ ଜଜ୍ ବସିଛି ସେ ସବୁ ଦେଖୁଛି ସିଏ ଜଜ୍ ଯିଏ ବସିଛି ଅମ୍ପେୟାର ସେ କେତେବେଳେ ଏମିତି କରିଦେବ ଜାଣିନଥିବ ଆଉଟ୍ ଯିଏ ସବୁ ଗେମ୍ କରୁଛନ୍ତି ହୃଦୟ ସହିତ ଯିଏ ଖେଳୁଛନ୍ତି ଗେମ୍ ହେଇଯିବେ ସେ ଆଉଟ୍ ବୁଝିପାରୁନି ତମେ କ୍ୱେଶ୍ଚିନ୍ କ'ଣ ପଚାରୁଛ ଆମ ପାଇଁ ଟିମ୍ ଗୋଟିଏ ଆମର ଆର୍ଟିଷ୍ଟ ମାନଙ୍କର ଟିମ୍ ଗୋଟେ ପ୍ରଥମରୁ କହିଲି ଜିଏର ଟିମ୍ ଆଉ ଆମ ଟିମ୍ ଭିତରେ ଖେଳ ହେବ ଜିଏ ଡିପାର୍ଟମେଣ୍ଟର କିଏ ମୁଁ ତ କ୍ୟାପ୍ଟେନ୍ ଅଛି ମୁଁ ଆରେ କାଗଜ କାହିଁ ଲେଖା ହେଇଛି କ୍ୟାପ୍ଟେନ୍ ବାବୁ ମିଶ୍ର ନା ସମସ୍ତ ଦର୍ଶକ ବନ୍ଧୁ ଆଜି ପୁରା ଗୋଲ୍ ଫୋଲ୍ ଛିଞ୍ଚାଡ଼ି ହବ ମାନେ ଗୋଲ୍ ପୋଷ୍ଟ ଆଜି ଉଡି ଯିବ ବୋଲି ଲାଗୁଛି କେ ଗୋଲ୍ ପୋଷ୍ଟ ଉଡି ଏଇ ଏକ ନମ୍ବର ଫୁଟ ଟିକେ ଟିଲ୍ ଡାଉନ୍ କର ଆସନ୍ତୁ ଦେଖିବା ଚମ୍ପିଆନ୍ ଆଜି ରୋଜାପନ ଉତ୍ସବ ବା ଫାଇନାଲ୍ ମ୍ୟାଚ୍ ସ୍କୁଲ ସ୍ତରୀୟ ମ୍ୟାଚ୍ ଭାଇ ଜିତିଗଲେ ଭାଇ କେତେ ଟଙ୍କା ଜିତିଲେ ଆପଣ 22 ତାରିଖ ରୁ 15,000 ଆଜି ଲୋକମାନେ ଅସୁବିଧାରେ ଯୋଉମାନେ ଅଛନ୍ତି ତାଙ୍କୁ ସାହାଯ୍ୟ ମିଳୁଛି ବଡ କଥା ଆମେ ବି ଚିନ୍ତା କରୁଛୁ କିଛି ଫଣ୍ଡ ପୁଣି ଦେବା ପାଇଁ ମୁଁ ଏବେ ଗୋଟେ ନିକଟରେ ଗୋଟେ ଆମର ଦୁର୍ଗା ପୂଜାରେ ଏ ଯୋଉ ଗଣେଶ ପୂଜାରେ ଶହୀଦ ନଗରରେ ଆମର ଯୋଉ କାନା ରାଜା ଆମର ଅଛି ଗୋଟେ ଗୋଶାଳା ଆମର ସ୍ପେଶାଲ ଚାଇଲ୍ଡ ମାନେ ଯୋଉ ଅଛନ୍ତି ନହରକଣ୍ଟାରେ ଆମର ଅର୍ଫାନ୍ ଇଏରେ 300 ପିଲା ଆସିଥିଲେ ଖାଇବା ପାଇଁ ସେମାନେ ମୋତେ କହିଛନ୍ତି ଯେ ସାର୍ ଆମେ ଟିକେ ସିନେମା ଦେଖିବୁ ଆପଣଙ୍କର ନେକ୍ସଟ ସିନେମା ଦୁର୍ଗା ପୂଜାକୁ ଆସୁଛି ଭିଲିଆନ୍ ନଅରେ ରିଲିଜ୍ ହେଉଛି ମୁଁ ପିଲାମାନଙ୍କୁ କମିଟମେଣ୍ଟ କରିଛି ସେ 300 ପିଲାଙ୍କୁ ପାଖାପାଖି 300 ଅର୍ଫାନ୍ ସେମାନେ ସବୁ ମୋର ପିଲା ଭଳି ତାଙ୍କୁ ଭିଲିଆନ୍ ମୁଁ ଗୋଟେ ଶୋ ପୁରା ତାଙ୍କୁ ଦେଖେଇବି କମିଟମେଣ୍ଟ କରିଛି ତାଙ୍କୁ ଦେଖେଇବି ନାହିଁ ତେଣୁ ସବୁବେଳେ ଗୋଟେ ମଣିଷ ମନରେ ଯଦି ପରୋପକାର ମନବୃତ୍ତି ନେଇକି ଆସିବ ତା ମନରେ କେବେ ଦୁଃଖ ହେବନି ଅଫସୋସ୍ ରହିବନି ତେଣୁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେତିକି ଆପଣଙ୍କର ପାରୁ ପର୍ଯ୍ୟନ୍ତ ଇଚ୍ଛା ଯେତିକି ଆପଣ ସହଯୋଗ କରିପାରିବେ ସବୁଦିନ ଗୋଟେ ଲୋକକୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ ଗୋଟେ ପଶୁପକ୍ଷୀକି ଯାହାକୁ ଚେଷ୍ଟା କରନ୍ତୁ ଗୋଟେ ବୃକ୍ଷରୋପଣ କରନ୍ତୁ ଦେଖିବା ଆପଣଙ୍କୁ ଶାନ୍ତି ମିଳିବ।